ଆଉ ଦବା ନବା କଥା ଟିକେ କୁହନ୍ତୁ। ଖୁସିରେ ଆଜ୍ଞା ଗଞ୍ଜା ଦିଟା ଦେବି ଆଉ। ହେଲା ଗଞ୍ଜା ଦିଟା ଦେବେ କହିଲେ। ମଉସା ରେଡି ତ? ହଁ ମଉସା ଆସିଲାନି ଓକେ। ଗଞ୍ଜା ଦିଟା ଦେଲେ ତ 2 ଦିନରେ ମାରିକି ଖାଇଲେ ସରିଯିବ। ଆଉ ତାହେଲେ କଣ କହୁନୁ? ମୁଁ କଣ କହିବି, ତାଙ୍କ ଝିଅକୁ ସେ ଯାହା ଖୁସିରେ ଦେବେ ଆଉ। ଆଜ୍ଞା ଗଞ୍ଜା ଦିଟା ଦେଲେ ଆଉ କଣ ବଢାନ୍ତୁ ଟିକେ। କୁକୁଡ଼ା ସାଙ୍ଗରେ ଆଜ୍ଞା ଛେଳି 3ଟା ଦେବି। ହେଲା ଆଉ 2ଟା ଗଞ୍ଜା 3ଟା ଛେଳି ଦେଲେ କଣ ମଉସା ଓକେ ତ? ହଁ ମଉସା ଆସିଲାନି ଓକେ। ଛେଳି 3ଟା ତ ମାରିକି ଖାଇଲେ 10 ଦିନରେ ସରିଯିବ। ଆଉ ତୁ ବଢଉନୁ କଣ କହୁଛୁ କହ। ତୋର ମୁଁ କଣ ଦରକାର? କହିବି, ସେ ତାଙ୍କ ଝିଅକୁ ଯାହା ଖୁସିରେ ଦେବେ। ଚାଉଳ 12 ବସ୍ତା ଆଜ୍ଞା ଦେବି ଆଉ। ହଉ ହେଲା ଗଞ୍ଜା